ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ବେଲକନି ପାଖରେ ଥିବା ଖଜୁରୀ ଗଛରେ ଗୋଟେ ନୂଆ ଜିନିଷ ଦେଖିଲି। ଲାଗୁଛି ଏଇଟା ଗୋଟେ ବାଦୁଡ଼ି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ହେଉଛି ବିଶ୍ୱକର୍ମା ପୂଜା, ଆଉ ବିଶ୍ୱକର୍ମା ପୂଜା ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସକାଳୁ ସକାଳୁ ମୁଁ ମୋ ଝିଅକୁ ସ୍କୁଲରେ ଡ୍ରପ୍ କରିଦେଇଛି ଆଉ ମୋର ନିତ୍ୟକର୍ମ ବି ସରିଯାଇଛି। ତ ଏବେ ମୁଁ ଆସିଛି ପ୍ରମୋଦ ଭାଇଙ୍କ ଘରକୁ ବିଶ୍ୱକର୍ମା ପୂଜା ପାଇଁ। ନନା ଅଲରେଡ଼ି ଆସିଯାଇଛନ୍ତି ଆଉ ପୂଜା ବି ଆରମ୍ଭ କରିଦେଇଛନ୍ତି। ଏପଟେ ଆମର ଲଞ୍ଚର ପ୍ରିପାରେସନ୍ ଚାଲିଛି। ମୁଁ ପରିବା କଟାକଟି କଲା ଭିତରେ ଭାଉଜଙ୍କର କ୍ଷୀରି ବି ରେଡ଼ି ହେଇଯାଇଛି। ଆଜିର ଆମର ଲଞ୍ଚର ମେନ୍ୟୁ ହେଉଛି ଭାତ, ଡାଲି, ଖଟା, କ୍ଷୀରି ଆଉ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଭାଉଜ ବହୁତ ବଢ଼ିଆ ବନାନ୍ତି, ବହୁତ ଟେଷ୍ଟି ଥାଏ। ଭୋଗରେ ଆମର ସେଓ ଓ ବୁନ୍ଦି ବି ହେଇଥିଲା, ଯେଉଁଟାକି ଆମର ପିଲାଦିନର କଥା ମନେ ପକାଇ ଦିଏ। କ୍ଷୀରି ଆମର ରେଡ଼ି ହେଇଯାଇଛି। କ୍ଷୀରିଟା ଦେଖିବାରେ ଯେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟରେ ସେଇଟା ଆହୁରି ବଢ଼ିଆ ଥିଲା। ଏଠି ଭେଜିଟେବଲ୍ ସବୁ ଘାଣ୍ଟ ପାଇଁ ଫ୍ରାଏ ହେଇଯାଇଛି। ଘାଣ୍ଟର ମସଲା କଷାକଷି ଚାଲିଛି ଏବେ। ଏଇଠି ଖଜୁରୀ ଦେଇକି ଟମାଟୋ ଖଟା ପ୍ରସ୍ତୁତ ହେଉଛି। ଘାଣ୍ଟ ତରକାରୀ ବି ରେଡ଼ି। ଏପଟେ ଡାଲି ବି ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ସମସ୍ତେ ମିଶିକି ଲଞ୍ଚ କଲୁ। ଲଞ୍ଚ ପରେ ଟିକେ ରେଷ୍ଟ ନେଇକି ଆମେ ସମସ୍ତେ ଆସିଥିଲୁ ଆମ ଘର ପଛପଟେ ହେଉଥିବା ଗଣେଶ ପୂଜାର ବିସର୍ଜନ ଦେଖିବା ପାଇଁ। ବିସର୍ଜନଟା କିଛି ଏମିତି ଥିଲା। ଏଇ ମୋମେଣ୍ଟଟା ବହୁତ ଇମୋସନାଲ୍ ଆଉ ବହୁତ ପେନଫୁଲ୍ ଥାଏ ଆମ ସମସ୍ତଙ୍କ ପାଇଁ, କାରଣ ଗଣେଶ ପୂଜା ଦିନଠୁ ବିସର୍ଜନ ଯାଏଁ ଡେଲି ସନ୍ଧ୍ୟାରେ ଆଟଲିଷ୍ଟ ଥରେ ଆମେ ସମସ୍ତେ ମିଶିକି ଦର୍ଶନ ପାଇଁ ଆସୁଥିଲୁ। ବିସର୍ଜନ ପରେ ଆମେ ଯିଏ ଯାହା ଘରକୁ ଫେରି ଆସିଲୁ। ତାପରେ ମୁଁ ଆସିକି ଝିଅକୁ ତା ପ୍ରୋଜେକ୍ଟରେ ଟିକେ ହେଲ୍ପ କଲି। ତାର ଟପିକ୍ ଥିଲା ଷ୍ଟେଟ୍ସ ଅଫ୍ ମ୍ୟାଟର୍। ନେକ୍ସଟ ଡେ ତାକୁ ସବମିଟ୍ କରିବାର ଥିଲା। ସିଏ ନିଜେ ବନେଇଥିଲା, ମୁଁ ଖାଲି ତାକୁ ଟିକେ ଗାଇଡ଼ କରିଥିଲି। ଆଜିର ବ୍ଲଗ୍ଟା କିଛି ଏମିତି ଥିଲା। ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।